ଖରା ଦିନଟା ଆସିଗଲାଣି। ଖରା ଦିନ ପାଇଁ ପଖାଳ କଂସାଟା ତ ମନେ ପଡୁଥିବ। ହେଲେ ପଖାଳ କଂସାରେ ସାଇଡରେ ଯୋଉ ସବୁ ଆଇଟମ ଆମର ଖାଇବାଟା, ସେଇ ଆଇଟମ ଯଦି ନ ବନିବ ତାହେଲେ ପଖାଳ କଂସା କଣ ପଖାଳ ଭଳିଆ ଲାଗିବ? ସେଥିପାଇଁ ମୁଁ ଆଜି କଣ କରୁଛି, ପଖାଳ କଂସାରେ ଆଜି ପୁରା ଫାଇଦା ଉଠେଇବା ପାଇଁ ତାର ସାଇଡ ଡିଶରେ ବନେଇ ନଉଛି ଆଜି ଗୋଟା ଭଜା। ଗୋଟା ଭଜାରେ କଣ ବନେଇବା, ତା ପାଇଁ ମସଲା ପ୍ରିପେୟାର କରିନେବା। ମସଲାରେ ମୁଁ କଣ କରିଛି ନା, ଆମର ସୋରିଷ, ଜିରା, ଅଦା, ରସୁଣ, ପିଆଜକୁ ବାଟିକି ରଖିଥିଲି। ସେଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡକୁ ଦେଇକି ତେଲ ସୋରିଷ ତେଲରେ ବହୁତ ଭଲ ଭାବେ ଭାଜି ନେଉଛି। ଆପଣ ଯଦି ରାଗ ଖାଇବାକୁ ପସନ୍ଦ କରନ୍ତି ତାହେଲେ ରାଗ ମଧ୍ୟ ଏଡ୍ କରିପାରିବେ। ଶୁଖିଲା ଲଙ୍କା ଗୁଣ୍ଡ ଆଉ ଅଳ୍ପ କିଛି ଲୁଣକୁ ମଧ୍ୟ ଏଡ୍ କରିପାରିବେ। ମୁଁ ପରେ ଲୁଣକୁ ଏଡ୍ କରିବି। ବର୍ତ୍ତମାନ ଆମର ମସଲା ଭାଜି ହେଇ ଆସିଲାଣି। ତାକୁ ଆମେ କଣ କରିବା ନା ସାଇଡକୁ ବାହାର କରିନେବା। ବାହାର କରିବା ପରେ ଆଜି କଣ ଗୋଟା ଭାଜିବା, ଆଜି ଭେଣ୍ଡି ଗୋଟା ଭାଜିବା। ସେଥିପାଇଁ ପଖାଳକୁ ଯଦି ଭେଣ୍ଡି ଗୋଟା ଭଜା, ବାଇଗଣ ଭଜା ହେଇଯିବ ତାହେଲେ ପଖାଳଟା କେମିତି ଲାଗିବ କହିଲେ? ତ ଭେଣ୍ଡିକୁ ସଫା କରିବା ପରେ ଏଇଭଳି ଭାବରେ ଦୁଇ ପଟ ସାଇଡରୁ କାଟି ନେଇଛି ଏବଂ ମଝିରେ ତାର ଯୋଉ ଚିରିଥିଲି ପେଟକୁ, ଭେଣ୍ଡିର ପେଟକୁ ଚିରିଥିଲି, ସେଥିରେ ସବୁ ଆମର ସୋରିଷ ବଟା ମସଲାକୁ ଏଥିରେ ଏଡ୍ କରିନେବା। ଏଡ୍ କରିନେବା ଭିତରେ ଆପଣ ଯଦି, ମୁଁ ଏଥିରେ ଲୁଣକୁ ଏଡ୍ କରିନି, ଆପଣ ଯଦି ଚାହିଁବେ ଲୁଣକୁ ମଧ୍ୟ ଏଡ୍ କରିପାରିବେ। ତାପରେ ମୁଁ କଣ କଲି, ବାଇଗଣ କାଟିକି ରଖିଥିଲି, ବାଇଗଣକୁ ମଧ୍ୟ ଅଳ୍ପ ଟିକେ ଲୁଣ, ହଳଦୀ, ମସଲା ଗୁଣ୍ଡ ଆଉ ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଇକି ୟାକୁ ମଧ୍ୟ ଗୋଳେଇକି ରଖିନେବା। ଯେହେତୁ ଆମର ଭେଣ୍ଡିର ଗୋଟା ଭଜା ହେଉଛି, ତା ସହିତ ବାଇଗଣକୁ ମଧ୍ୟ ଅଳ୍ପ ଟିକେ ମସଲା ଦେଇକି ଭାଜି ନେବା। ଯାହାଫଳରେ ଆମର ପଖାଳ କଂସାଟା ଖାଇବାକୁ ଭାରି ମଜା ହେବ। ଆଉ ପଖାଳ କଂସାଟି ଖାଇବା ପରେ ଘୁଙ୍ଗୁଡ଼ି ମାରି ଶୋଇବାକୁ ବହୁତ ଇଚ୍ଛା ହେବ। ତାପରେ କଣ, ସେମ୍ ତାୱାରେ ମୁଁ କିଛି ସୋରିଷ ତେଲକୁ ଏଡ୍ କରି ନେଉଛି। ସୋରିଷ ତେଲ କାହିଁକି, ଆପଣ ଯଦି ଚାହିଁବେ ଯେକୌଣସି ତେଲକୁ ମଧ୍ୟ ଏଡ୍ କରିପାରିବେ। କିନ୍ତୁ ସୋରିଷ ତେଲ ଏଡ୍ କରିବା ଦ୍ୱାରା କଣ ହୁଏ ନା, ଆର ଫ୍ଲେଭର ଟିକେ ବହୁତ ଭଲ ଆସେ ଆଉ ଅଥେଣ୍ଟିକ ଫ୍ଲେଭର ଆସେ। ତାପରେ ମୁଁ କଣ କରୁଛି, ଭେଣ୍ଡିକୁ, ଗୋଟା ଭେଣ୍ଡିକୁ ବହୁତ ଭଲ ଭାବରେ ଭାଜି ନେଉଛି। ତାପରେ ମୁଁ ଯେହେତୁ ଲୁଣ ଏଡ୍ କରିନଥିଲି ତ ଲୁଣ ଟିକେ ଛିଞ୍ଚି ନେଇଛି। ଆପଣ ଯଦି ରାଗ ଖାଇବାକୁ ପସନ୍ଦ, ରାଗ ମଧ୍ୟ ଏଡ୍ କରିପାରିବେ। ବହୁତ ଭଲ ଭାବେ ଭାଜିବା ପରେ ଆମର ଗୋଟା ଭେଣ୍ଡି ଭଜା ଆଉ ବାଇଗଣ ଭଜା ରେଡି ହେଇଛି ପଖାଳ